ଛିଡ଼ା ହେଇଯିବା ତ ବହୁତ ସୁନ୍ଦର ହେବ। ଆମେ ଆମ ଶହୀଦ ଯବାନମାନଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ଇଏ ଖୋର୍ଦ୍ଧା ମାଟି, ପବିତ୍ର ମାଟି, ଇଏ ମାଟିରେ ଯଦି ଯବାନମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ନ କରିବା ତାହେଲେ ବହୁତ ଭୁଲ ହେବ। ତ ମୁଁ ଚାହିଁବି ଆମ ଛତା ଉପର ତରଫରୁ ସବୁ ସଭି ଶହୀଦ ଯବାନଙ୍କ ଲିଏ, ନେତାଜୀ କେ ଲିଏ, କଲାମ ଜୀ କେ ଲିଏ, ଗାନ୍ଧୀ ଜୀ କେ ଲିଏ, ସଭି ଶହୀଦ ଯବାନଙ୍କ ଲିଏ ସଲାମୀ କି ତୌର ଛତା ବର କି ଓର ସେ ଏକ